ହ୍ୟାଲୋ ସାଙ୍ଗମାନେ, ପ୍ରଥମେ ତ ମୁଁ ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଚିଙ୍ଗୁଡ଼ି ବେସର କରିବା ପାଇଁ। ତ ମୁଁ ହଜବେଣ୍ଡକୁ କହିଥିଲି, ଟିକେ ଚିଙ୍ଗୁଡ଼ି ନେଇକି ଆସୁନ, ଚିଙ୍ଗୁଡ଼ି ବେସର ବନେଇବା। ତ ସିଏ ବହୁତ ଦିନରୁ ତ ହେଇପାରୁନଥିଲା, ଆଜି ନେଇକି ଆସିଲେ। ତ ସେ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ବାଛିକି ହିଁ ଦେଇ ଦେଇଥିଲା। ତ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ଟିକେ ହଳଦୀ, ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ କଡ଼େଇରେ ସୋରିଷ ତେଲ ଦେଇକି ଟିକେ ଗରମ ହେଲା ପରେ ଗୋଟେ ଗୋଟେ କରିକି ଚିଙ୍ଗୁଡ଼ି ପକାଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଲାଲ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ପର୍ଯ୍ୟନ୍ତ ଭାଜିବେନି। ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାପରେ ସେତିକି ଭିତରେ ମୁଁ ମୋର ବେସର ମସଲା ପ୍ରସ୍ତୁତ କରିଦେଇଥିଲି। ବେସରରେ ମୁଁ ନେଇଥିଲି ସୋରିଷ, ଜିରା, ଟିକେ ଅଦା, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ପୁଣି କଡ଼େଇରେ ସୋରିଷ ତେଲ ଆଉ କିଛି ସୋରିଷ, ପିଆଜ, ଲଙ୍କା ଆଉ ଦେଇକି ଭାଜିଦେଲି। ତାପରେ ଯେଉଁ ସୋରିଷ ମସଲା କରିଥିଲି, ତାକୁ ପକାଇଲି। ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ତେଜପତ୍ର ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାକୁ ଧୀରେ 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 ମିଶାଇଲି, ଯେପର୍ଯ୍ୟନ୍ତ ଆମର ରେଡ଼୍ ସେଇ ମାନେ ଆମର ସେ ସୋରିଷ ମସଲାରୁ ତେଲଟା ନ ବାହାରିଛି। ଆପଣମାନେ ଯେଉଁମାନେ ନୂଆ ରୋଷେଇ କରୁଛନ୍ତି, ଜାଣିବେ କେମିତି ଯେ ଆମର ମସଲାଟା ହେଇଗଲାଣି? ଯେତେବେଳେ ତେଲଟା ଆମର ମସଲାରୁ ଛାଡ଼ିବା ଷ୍ଟାର୍ଟ ହେବ, ସେ ଜାଣିବେ ଯେ ଆମର ମସଲାଟା ଭଲରେ ହେଇଯାଇଛି। ତାପରେ ମୁଁ କ'ଣ କଲି ନା ଟିକେ ପାଣି ଦେଇକି ଆଉ ଟିକେ ମସଲାକୁ, ମାନେ ବେସର ବାସ୍ନାଟା ଯିବା ପାଇଁ ମସଲାଟାକୁ ଇଏ କରିଦେଲି। ତାପରେ ଟମାଟୋ ଦେଇକି ଭଲ ଭାବରେ ଭାଜିଦେଲି। ତା ପୂର୍ବରୁ ମୁଁ ଆଳୁ କେତେଟା ଆମର ଛାଣିକି ରଖିଥିଲି। ତାପରେ ସେ ଆଳୁକୁ ଦେଇକି ଭଲ ଭାବରେ ଟିକେ ଘୋଡ଼େଇ ଘୋଡ଼େଇକିନା, ଯେମିତି ଆଳୁଟା ଆମର ସିଝିବ, ତାକୁ ଦେଇକି ଭଲ ଭାବରେ ଇଏ କରିଦେଲି, ମିକ୍ସ କରିଦେଲି। ତାପରେ ଯେଉଁ ଆମର ଛାଣିକି ରଖିଥିବା ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରିକିନା ପକାଇକି ତାକୁ ଟିକେ କଷି ହେବା ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେଲି। ତାପରେ ମୁଁ ପାଣି ପକାଇଦେଲି। ତାପରେ ଏଇଟା ଭଲସେ ଫୁଟିଗଲା ପରେ ଦେଖିବେ, ଟିକେ ଟିକେ ଟାଇମ୍ ଲାଗିବ, 5-10 ମିନିଟ୍ ତାକୁ ଛାଡ଼ିଦେବେ। ପାଣି ପକାଇଲା ପରେ ଭଲସେ ଫୁଟିଗଲା ପରେ ଆପଣ ଯାହା ବି ଯଦି ଧନିଆ ପତ୍ର ଅଛି ଘରେ, ତ ଧନିଆ ପତ୍ର ପକାଇବେ, ତାକୁ ସର୍ଭ କରିବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମେସେଜ୍ କରିବେ। ଆଉ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଯେଉଁମାନଙ୍କୁ ଚିଙ୍ଗୁଡ଼ି ପସନ୍ଦ ନୁହଁ ତ ଖାଇବାକୁ କହିପାରିବିନି, କିନ୍ତୁ ଚିଙ୍ଗୁଡ଼ିଟା ଭଲ ଲାଗେ। ଆଉ ନିଶ୍ଚୟ ଏମିତି ଚିଙ୍ଗୁଡ଼ି ବେସର ତ ବନେଇକି ନିଶ୍ଚୟ ଖାଆନ୍ତୁ। ସମସ୍ତେ ତ ମସଲା ବନେଇକି ଖାଆନ୍ତି ମୁଁ ଜାଣିଛି, କିନ୍ତୁ ବେସର ପ୍ରାୟ କେହି ପସନ୍ଦ କରନ୍ତିନି। କିନ୍ତୁ ମୋତେ ଚିଙ୍ଗୁଡ଼ି ବେସରଟା ବହୁତ ଭଲ ଲାଗେ, ତ ମୁଁ ଚିଙ୍ଗୁଡ଼ି ବେସରଟାକୁ ବେଶୀ ପ୍ରିଫର୍ କରେ। ତ ଆପଣମାନଙ୍କୁ ବି କହିବି, ଚିଙ୍ଗୁଡ଼ି ବେସର, ଏଇଭଳିଆ ଚିଙ୍ଗୁଡ଼ି ବେସର ଥରେ ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ ବନେଇକି ଦିଅନ୍ତୁ। Thank you. ତା ସହିତ ନିଜେ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ପୁରା ମନ ଖୁସି ହେଇଯିବ।